ଦୋକାନ ତ ଖାଲି ନାଁକୁ ଖୋଲା ହେଇଛି, ଅସଲ ଖେଳ ତ ସୋସିଆଲ ମିଡ଼ିଆରେ ଖେଳ ହେଉଛି। ସାଙ୍ଗମାନେ, ସୁନୀଲ କୁମାର ନାୟକ ଭାଇ ଜଣେ ମୋ ଭିଡ଼ିଓରେ କମେଣ୍ଟ କରିଛନ୍ତି କି ଅସଲ ଖେଳ ତ ସୋସିଆଲ ମିଡ଼ିଆରେ ଖୋଲା ହେଇଛି, ଦୋକାନ କେବଳ ନାଁକୁ ଖୋଲା ହେଇଛି। ସାଙ୍ଗମାନେ, ସତ କଥା କହୁଛି, ଗ୍ରାହକମାନଙ୍କ ବିଷୟରେ ଗପିବା ମୋର କିଛି ଉଦ୍ଦେଶ୍ୟ ନଥିଲା। 2 ବର୍ଷ ହେଇଗଲା, ଯେମିତି ମୋ ଦୋକାନରେ ଗ୍ରାହକମାନେ ମୋ ସହିତ ଘଟଣା ଗୁଡ଼ିକ ଘଟଉଛି, ସେଇଗୁଡ଼ାକୁ ମୁଁ ଭିଡ଼ିଓ ମାଧ୍ୟମରେ ଉପସ୍ଥାପନା କରୁଛି। ମୁଁ କୌଣସି ଗ୍ରାହକ ଆଉ ଦୋକାନୀମାନଙ୍କର ବ୍ୟବହାରଟା କେଉଁଠି ପିଏଚ୍ ଡି କୋର୍ସ କରିକି ଆସିନି। ଆଉ ଯେଉଁ ଭାଇମାନଙ୍କୁ ବି ବାଧୁଛି, ସତ କଥା କହୁଛି ସାଙ୍ଗମାନେ, ମୁଁ ବାଧିଲା ଭଳିଆ ଭିଡ଼ିଓ ଗୁଡ଼ାକୁ ହିଁ ବନଉଛି। କାହିଁକି ନା ଯେତେବେଳେ ଦୋକାନରେ ମାଲ ସରିଯାଇଥାଏ, ପାଖରେ ଟଙ୍କା ନଥାଏ, ସେତେବେଳେ ଜଣେ ଗ୍ରାହକଙ୍କୁ ହିଁ ଦୋଷୀ ବନାଏ। କାହିଁକି ନା ଧାର ବାକି ସମସ୍ତେ ନିଅନ୍ତି। ସମୟରେ ଯଦି ଟଙ୍କା ନ ଦେବ, ସେ ସଉଦାଟା ଆଣିବ କେଉଁଠୁ? ସେ କଥା ଗୋଟେ କେବଳ ଦୋକାନ ହିଁ ବୁଝିପାରିବ, ଆଉ କେହି ବୁଝିପାରିବେନି। ସେଇଥିପାଇଁ ଇଏ ଭାଇ ଜଣେ ଏମିତି କମେଣ୍ଟ କରିଛନ୍ତି କି ସୋସିଆଲ ମିଡ଼ିଆରେ ଖେଳ ଚାଲିଛି। ଭାଇ, ସୋସିଆଲ ମିଡ଼ିଆରେ କହିବାର ଉଦ୍ଦେଶ୍ୟ ହେଉଛି, ଆଉ ମୁଁ ଯେଉଁ ଘଟଣା ଗୁଡ଼ିକର ସାମ୍ନା କରିଛି, ଅସୁବିଧାର ସାମ୍ନା କରିଛି, ମୋର କୌଣସି ଛୋଟ ବଡ଼ ଭାଇ ଭଉଣୀମାନେ ସେମିତି ଅସୁବିଧାରେ ସାମ୍ନା ନ କରନ୍ତୁ। କୌଣସି ଜିନିଷର ରେଟ୍ ବଢ଼ିଲା କି କମିଲା, ତାର ମଧ୍ୟ ମୁଁ ଅପଡ଼େଟ୍ ଦେଉଛି। ମୁଁ କୌଣସି ନିର୍ଦ୍ଦିଷ୍ଟ ଲୋକ ଉଦ୍ଦେଶ୍ୟରେ ଭିଡ଼ିଓ ଗୁଡ଼ାକ ବନାଉନି। ଯେମିତି ମୋ ସହିତ ଘଟଣା ଗୁଡ଼ିକ ଘଟୁଛି, ମୁଁ ତାକୁ ଆଧାର କରି ଭିଡ଼ିଓ ଗୁଡ଼ାକ ବନାଉଛି। ଯଦି କାହାକୁ ବାଧୁଛି ବାଧୁ, ଏଥିରେ ମୋର କିଛି ଯାଇ ଆସେ ନାହିଁ। ଧନ୍ୟବାଦ।